ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ରେଡ଼ି ହେଇଛି କଲେଜ ଯିବାକୁ, ତ ବେଶୀ ଡେରି ନକରି ଚାଲନ୍ତୁ ଯିବା କଲେଜ ଆଡ଼େ, କାରଣ ମୋର ଆଜି ଅଛି ଇଣ୍ଟରନାଲ ଏକ୍ଜାମ। ତ ସ୍ୱାମୀଙ୍କ ଗାଡ଼ିରେ ବସିକି ମୁଁ ଚାଲିଲି ମୋର କଲେଜ ଆଡ଼େ, ଆଉ ସ୍ୱାମୀ ମୋତେ ନେଇ ଛାଡ଼ିଲେ। ଆଉ ଆମ ଗାଁ ମଝି ରାସ୍ତା ଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତାପରେ ଆମେ ବାହାରି ପଡ଼ିଲୁ NH ଆଡ଼େ, ଆଉ ମୁଁ ଯାଇକି ଏକ୍ଜାମ ସରିଲା ପରେ ସାଙ୍ଗମାନଙ୍କ ସହିତ ଜେଡ଼ିମେଳା ଯିବାର ଗୋଟେ ପ୍ଲାନ୍ କଲି, କାରଣ ମୋର ବସ୍ ଆସିବାକୁ ବହୁତ ଡେରି ଥିଲା। ଆଉ ଆମେ ସବୁ ସାଙ୍ଗମାନେ ସିଧା ସିଧା ମୁହେଁଇ ଗଲୁ ଜେଡ଼ିମେଳା ଆଡ଼େ। ତ ଦିନ ବେଳେ ହେଇଥିଲେ ବି ଲୋକମାନଙ୍କର ଭିଡ଼ ପ୍ରବଳ, କାରଣ ଦୂର ଦୂରରୁ ଯେଉଁ ଲୋକମାନେ ଆସନ୍ତି ସେମାନେ ଦିନ ବେଳେ ହିଁ ଆସନ୍ତି। ଆଉ ଆମେ ବି ଯାଇକି ଜିନିଷ ସବୁ ଦେଖିଦେଲୁ। ଆଉ ମୋର ତଣ୍ଟି କେମିତି ଶୁଭାଯାଉଛି କୁହନ୍ତୁ ନା, ମୋତେ ଥଣ୍ଡା ପ୍ରବଳ, ତେଣୁ ମୋର ଟିକେ ତଣ୍ଟି ବଦଳି ଯାଇଛି। ଆଉ ଆମେ ସବୁ ଦେଖିଦେଇ ସାରିଲା ପରେ ସେତେବେଳକୁ ଆମକୁ ଭୋକ ଜୋରରେ ଲାଗୁଥିଲା, କ'ଣ ପାଇଁ ନା ଆଜି ଆମର 2ଟା ସିଟିଂ ଏକ୍ଜାମ ଥିଲା। ତ ଆମେ ଚାଲିଗଲୁ ପାସପୋର୍ଟ ଦୋକାନକୁ, ଆଉ କିଛି ଅର୍ଡ଼ର କଲୁ ଚାଉମିନ। ଆଉ ଚାଉମିନ ଗୁଡ଼ାକର ଦାମ ମାନେ ଏଠି ଯେକୌଣସି ପାସପୋର୍ଟ ଖାଇବେ 50 ଟଙ୍କା ଉପରେ, କିନ୍ତୁ ଟେଷ୍ଟ ଏତେ ଭଲ ନଥିଲା, କିନ୍ତୁ ଖାଇଦେଲୁ କାରଣ ଟଙ୍କା ଆଉ ଭୋକର ମୂଲ୍ୟ ବୁଝିବାକୁ ପଡ଼େ।